ଚାଷୀ ଭାଇମାନେ ଚାଷ ବାଇଗଣ ଚାରା ଲଗାଉଛନ୍ତି। ସୁନ୍ଦର ଭାବରେ ସନ୍ଧ୍ୟା ସମୟରେ ଲଗାଇବା ଦ୍ୱାରା ଯେଉଁ ଚାରାର ମଜବୁତ ରହିବ ଓ ଶକ୍ତି ଗଛ ବଢ଼ିବାରେ ଲାଗିବ। ଏଠି ଆମେ ମାପ ହିସାବରେ ଆମେ ନେଉଛୁ ମାପୁଛୁ ମାପିକି ଆମର ଯେଉଁ ଛୋଟେ ମଧ୍ୟ ଦେଖିଲେ ଚାରି ଲାଇନ୍ଟା ସିଧା ଷ୍ଟ୍ରେଟ୍ ଆସିବ ସେ ଅନୁସାରେ ବାଇଗଣ ଚାରା ଲଗା ହେଉଛି ଏଇଟା ଯେଉଁ ତୋଳା ହେଉଛି ଆମ ଗାତଟା ବାଇଗଣ ଚାରା ଲଗାଇବା
सार देत नाही काढता. चारा बसायचं.